ବିଜୟନଗର ଗ୍ରାମ ପଞ୍ଚାୟତ ଚନ୍ଦନଖୁଣ୍ଟି ଗ୍ରାମରେ ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ଏକ ଯୋଗ ଶାସନ କାର୍ଯ୍ୟକ୍ରମ ଜାରି ରହିଥିଲା। ଏଠି ଭାଇ ଜଣେ ଆମର ଆସିଛନ୍ତି। ତାଙ୍କର କ'ଣ ହାତ ବଥା ହେଉଛି କହନ୍ତି। କ'ଣ ହେଉଛି ଭାଇ ତୁମର? ବୋଲିଂ କଲାବେଳେ ହାତ ପେନ୍ ହେଉଛି। ହାତ ପେନ୍ ହେଉଛି। ଏ ଭିତରେ ପେନ୍ ଅଛି ତା ମାନେ ବହୁତ। କେତେ ଦିନ ହେଇଗଲାଣି? 2-3 ବର୍ଷ ହେଲାଣି। ମେଡିସିନ କିଛି ଖାଇଛନ୍ତି? ଖାଇନାହାନ୍ତି, କିନ୍ତୁ ବଥା ଲାଗି ରହିଛି, ଯାଇନାହିଁ। ଦେଖନ୍ତୁ, ଆମେ ହାତ ପେନ୍ କେମିତି ଠିକ୍ କରିବା। ତାଙ୍କର ଏଇଠି ଗୋଟେ ଦରଦ ଜାଗା ଅଛି। ଏଇଠି ଦରଦ ଅଛି। ଏଠି ଗୋଟେ ଦରଦ ଜାଗା ଅଛି। ହେଲା, କୋଉଟା? ଏଇ ବାହୁ ମଝି ପାଖାପାଖି ଗୋଟେ ଦରଦ ଜାଗା। ଏଇଟା ଧରି ନେବା। ଶ୍ୱାସ ନିଅନ୍ତୁ, ଶ୍ୱାସ ନିଅ, ଧରି ନିଅନ୍ତୁ, ଧରି ଶ୍ୱାସ ନିଅ। ଶ୍ୱାସ ନେବା ପାଇଁ କହିବା। ସେ ଶ୍ୱାସ ନେଇକି ପୁରୀ ରଖିବେ। ତାପରେ ଏଇଟା ଆମେ ଦବିକି ରଖିବା। ନାଇଁ, ଛାଡ଼ବ। ତାପରେ ଏମିତି ଟାଣି ଦେବା ୟାକୁ। ପୁଣି ଏମିତି ଟାଣି ଦେବା। ମୋର ଆରକା ହେଇଯିବ। ଆରଘଣ୍ଟୁ ଏମିତି ଟାଣି ଦେବା, ଏମିତି ଟାଣି ଦେବା। ମୋର ଆରକା ହେଇଯିବ ପୁରା। ଏମିତି ଟାଣି ଦେବା, ଛାଡ଼ିଦେବା। ଏବେ ହାତ ଟେକିଲ, ଉଠେଇଲ, କଥା ଅଛି। ହେଲା ତ ମୁଁ କିଛି ନାଇଁ କହିଲି। କମଲା। ଏଟା କହିଲେ। ଏମିତି କଲେ ବଥା ହଉଥିଲା, ଏବେ ଆଉ ବଥଉଛି? ପାର ହେଇଗଲା ବଥା। ଏବେ ଏମିତି କରିକି ମଧ୍ୟ ଆମେ ହାତ ବଥାକୁ ଠିକ୍ କରିପାର। କଲ, କ'ଣ କଲେ ବଥା ହୁଏ? ହାତ ବୁଲେଇଲେ ବଥା ହୁଏ? କ'ଣ କଲେ? କଲ ଏମିତି ଟିକେ। ଆଉ ବଥା ଲାଗୁଛି? ନାଇଁ ତ। ଏବେ ହାତ ଫ୍ରି, ଏବେ ହାତ ଭଲ ଲାଗୁଛି। ଏମିତି କରିକି ମଧ୍ୟ ଆମେ ହାତ ବଥା ଠିକ୍ କରିବା। ଭାଇ, ତୁମ ନାଁ କ'ଣ? ଲିଟୁ ସାହୁ। ଲିଟୁ ସାହୁ। ଘର କେଉଁଠି? ଚନ୍ଦନଖୁଣ୍ଟି। ଚନ୍ଦନକୁଟି। ଏମିତି କରିକି ଆମେ 3 ବର୍ଷର ବଥାକୁ କମ୍ ସମୟ ଭିତରେ, 2 ମିନିଟ୍ରୁ 3 ମିନିଟ୍ ଭିତରେ ଯେମିତି ଠିକ୍ କଲେ, ଆପଣମାନେ ମଧ୍ୟ ଶିଖନ୍ତୁ, ଜାଣନ୍ତୁ, କରନ୍ତୁ। ଆଉ ଅନ୍ୟ ରୋଗୀମାନଙ୍କର ଅନ୍ୟ ଅନ୍ୟ ତରିକା ବି ଅଛି। ଏକୁପ୍ରେସର ଗୋଟେ ତରିକା, କମ୍ ସମୟ ଭିତରେ ବଥାକୁ ଆମେ ଠିକ୍ କରିବାର। ଯାହା ହଉ, ଧନ୍ୟବାଦ। ଅଧିକରୁ ଅଧିକ ମାତ୍ରାରେ ଲୋକମାନଙ୍କୁ ଜାନକାରୀ ଦିଅନ୍ତୁ ଆଉ ଲୋକମାନେ ଏହାର ଲାଭ ଉଠାନ୍ତୁ।